ଦୀପାବଳି ଓ କାଳୀପୂଜା ପାଇଁ ବର୍ତ୍ତମାନ ସାରା ଦେଶ ପୁରା ଚଳଚଞ୍ଚଳ, ସବୁଠୁ ଗାଁଠୁ ସହର ସବୁଆଡ଼େ ପୁରା ଉତ୍ସବ ମୁଖର ଆପଣ ଦେଖୁଥିବେ। ଇଏ ହେଉଛି ଯେ ବାଲେଶ୍ୱର ରସାଳପୁର ଅଞ୍ଚଳର, ଇଏ ହେଉଛି ଦଶାରପୁର କାଳୀପୂଜା କମିଟିର ଆପଣ ମେଢ଼ ଦେଖୁଥିବେ, ତୋରଣ ଦେଖୁଥିବେ। କାରଣ ଦୀର୍ଘ 2 ବର୍ଷ ପରେ ଏଥର ମାଆଙ୍କୁ ସମସ୍ତେ ଆସିକି ମଣ୍ଡପରେ କିଏ ମନ୍ଦିରରେ ଏଥର ପୂଜାର୍ଚ୍ଚନା କରିବାର ସୁଯୋଗ ପାଇଛନ୍ତି ଯେହେତୁ। ଆଉ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବର୍ଷ ରସାଳପୁର ପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, ସେଥିପାଇଁ ସାଜସଜା ଆଜିକାରୁ ଆରମ୍ଭ କରି ଲାଇଟ୍, ତା ସହିତ ବିଭିନ୍ନ ପାରମ୍ପରିକ ଯେଉଁ ନୃତ୍ୟ ରହିଛି ସେଗୁଡ଼ିକ, ଗୋଟିପୁର ନୃତ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ନୃତ୍ୟ କଥା କୁହନ୍ତୁ, ଇଏ ନୃତ୍ୟ ମଧ୍ୟ ସେମାନେ ପୁରା କମିଟି ପକ୍ଷରୁ ପୁରା ଆୟୋଜନ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି ଯେହେତୁ କାଳୀପୂଜା ଦୀର୍ଘ 2 ବର୍ଷ ପରେ ଆସିଛି ଏଥର, ଏବଂ ସୁଯୋଗ ମଧ୍ୟ ମିଳିଛି ଯେଉଁ କରୋନା କଟକଣା ହଟିବା ପରେ, ତ ଦେଖୁଛନ୍ତି ଯେଉଁ ଗାଁ କମିଟିର ସଦସ୍ୟମାନେ ଆପଣ ଦେଖୁଛନ୍ତି ସମସ୍ତେ ହଳଦିଆ ରଙ୍ଗର ଯେଉଁ ବସ୍ତ୍ର ପରିଧାନ କରିଛନ୍ତି। ଏବଂ କିଛି ସମୟ ପରେ ଏ ଯେଉଁ 50 ବର୍ଷ ପୂର୍ତ୍ତି ହେବ, 50 ବର୍ଷ ପରେ ପୂର୍ତ୍ତି ଅବସରରେ ତା ସହିତ ମାଆଙ୍କର ଯେଉଁ ଆମେ ଦେଖିବା ପାଇଁ ଚାହିଁବୁ ଏଠାରେ ପାଖାପାଖି ଯେଉଁ କଳସ ଶୋଭାଯାତ୍ରା ହେଇଛି, କଳସ ଶୋଭାଯାତ୍ରା ସମସ୍ତେ ସାମିଲ ହେବେ, ପୁରା କମିଟି ପୁରା ପ୍ରସ୍ତୁତ। ତା ସହିତ ଯେ ପୂଜକ ଅଛନ୍ତି ସେ ମଧ୍ୟ ପୁରା ପ୍ରସ୍ତୁତ। ଆପଣ ଦେଖୁଛନ୍ତି ମାଆଙ୍କର ଇଏ ହେଉଛି ସେ ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହେଇଛି, ଏବଂ ଏଠାରେ ହେଉଛି 50 ବର୍ଷ ପୂର୍ତ୍ତି। ଆମେ ପ୍ରଥମେ ଦେଖିବା ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ବା ସଂକଳ୍ପ କରିବେ ବୋଲି କାଳୀ ପୂଜାରେ ଯିଏ ଅଛନ୍ତି ତାଙ୍କ ସହିତ ଆମେ ଟିକେ ଆଲୋଚନା। ଆଜ୍ଞା, ପ୍ରଥମେ ତ ଆପଣଙ୍କୁ ଯେଉଁ 50 ବର୍ଷ ପୂର୍ତ୍ତି ଅବସରରେ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖିବେ ଆଜି କାଳୀ ପୂଜା ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆପଣମାନେ କରୁଛନ୍ତି, ଆପଣମାନେ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କେମିତି କ'ଣ ସବୁ ପ୍ରସ୍ତୁତ କରିଛନ୍ତି? ପ୍ରସ୍ତୁତି ମାନେ ଆମେ ତ 1 ବର୍ଷ ହେଲାକୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। କରୋନା ପରେ ଆମେ 2 ବର୍ଷ କରୋନା ଦୁଃଖ ସମୟରେ ସମସ୍ତେ ଉପଭୋଗ କଲୁ। ତାପରେ ଆମେ ଯେତେବେଳେ ଚାହିଁଲୁ ଯେ 50 ବର୍ଷ ଆମର ହେଇଯାଉଛି ଅନୁଷ୍ଠାନ, ତେଣୁ ଗାଁ ଲୋକ ମେମ୍ବରମାନେ ସମସ୍ତଙ୍କ ସହଯୋଗରେ ଆଜି ମାନେ ପ୍ରଚେଷ୍ଟାର ଆଜି ଆମେ 50 ବର୍ଷ ପୂର୍ତ୍ତିର ଆନନ୍ଦ ନେଇପାରୁଛୁ। 1973 ମସିହାରୁ ଇଏ ପୂଜା ଷ୍ଟାର୍ଟ ହେଇଛି। 2 ଜଣ 3 ଜଣ ପୂର୍ତ୍ତି ପାଇଁ କ'ଣ ସବୁ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି? ମାନେ ଆପଣଙ୍କ ଘଟ କଳସ ଯାତ୍ରା ହେଇଛି, 100 ଉପରେ ଗାଁର ସ୍ତ୍ରୀ ଲୋକ, ବାହାର ସ୍ତ୍ରୀ ଲୋକମାନେ ଯୋଗଦାନ କରୁଛନ୍ତି। ତାପରେ ବାହାରୁ ଆମେ ପୁରୀରୁ ମଗେଇଛୁ ଗୋଟିପୁଗ ନୃତ୍ୟ, ଆପଣଙ୍କର କାଳୀଙ୍କ ମେଢ଼, କଣ୍ଢେଇ ନାଚ, ବାଜା, କୀର୍ତ୍ତନ, ଲାଇଟ୍ ଡେକୋରେସନ୍ ଯେଉଁ ବା କଲିକତାରୁ ମଗେଇଛୁ, ଲୋକଙ୍କ ସହ କଳସଯାତ୍ରା ସହିତ ସିଏ ଆପଣଙ୍କୁ ସାମିଲ ହେଇକି ଗାଁ ପରିକ୍ରମା କରିକି ଆପଣ ମୁନିଗୁଡ଼ିଆରେ ବୁଡ଼େଇକି ଆସିବେ ଏଠି। କିନ୍ତୁ ଶୁଣିଥିଲେ ତା ସହିତ ଆମେ ଦେଖନ୍ତୁ ଯେଉଁ କଥା କହୁଥିଲେ ସମସ୍ତେ ଯେଉଁ ପାରମ୍ପରିକ ବେଶ ପୋଷାକ ଆପଣ ଦେଖୁଛନ୍ତି ହଳଦୀ ରଙ୍ଗର, ସମସ୍ତେ ପୁରା ପୁରା ପ୍ରସ୍ତୁତ, ଯେହେତୁ ଏଥର ସୁବର୍ଣ୍ଣ ଜୟନ୍ତୀ କାଳୀପୂଜା ପାଇଁ ପ୍ରସ୍ତୁତ କରୁଛି ରସାଳପୁର କମିଟି, ତ ସେଥିପାଇଁ ପୁରା ଯୁବକମାନଙ୍କ ଭିତରେ ଦେଖିଥିବେ ଯେଉଁ ଉତ୍ସାହ କଥା କହୁଛି କାଳୀପୂଜା ଦୀର୍ଘ 2 ବର୍ଷ ପରେ ସୁଯୋଗ ପାଇଛନ୍ତି ସେମାନଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖିପାରୁଥିବେ। ଯେଉଁ କଥା କହୁଥିଲେ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି, ଏବଂ ଯେଉଁ କଳସ ଶୋଭାଯାତ୍ରା ଯେଉଁ ମହିଳାମାନେ ସାମିଲ ହେବେ, ଆଜ୍ଞା ପ୍ରକୃତରେ କେତେ ଉତ୍ସାହିତ ଏ ଯେଉଁ ପୂଜାକୁ ନେଇକି ଆପଣ 50 ବର୍ଷରେ ଇଏ କରୁଛନ୍ତି, ଆମେ ଦେଖୁଛୁ ସମସ୍ତେ ଗୋଟିଏ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି, କେତେ ଉତ୍ସାହିତ? ବହୁତ ଉତ୍ସାହିତ ଆମେ ଅଛୁ, ଯେହେତୁ ମାଆ କାଳୀପୂଜା କମିଟିର, ରସାଳପୁର କାଳୀପୂଜା କମିଟିର 50 ବର୍ଷ ପୂରଣ ହେଉଛୁ। ଏହା ଆମ ପାଇଁ ଗୋଟେ ଉତ୍ସବର ଦିନ ସମାରୋହ, ଯେହେତୁ ଆଜି ଗୋଟେ 50 ବର୍ଷ ପୂର୍ତ୍ତି ହେତୁ ଆମର ଯୁବକମାନେ ଏକ ନୂଆ ଉତ୍ସବରେ ପାଳନ କରିବା, ଆଉ ସମସ୍ତେ ଆମେ ଗୋଲ୍ଡେନ୍ କଲର୍ ପରିଧାନ କରୁଛୁ। ଏଥିପାଇଁ ମାଆଙ୍କର ଯେହେତୁ କାଳୀପୂଜାର 50 ବର୍ଷ ପୂରଣ ହେଉଛୁ, ଆମେ ବି ସେଇ 50 ବର୍ଷର ଆମେ ବହୁତ ଭଲ ଭାବରେ ଖୁସିରେ ଉଲ୍ଲାସରେ ଆମେ ପାଳନ କରିବା। ଆଜ୍ଞା, ଖୁସି ଓ ଉଲ୍ଲାସରେ ପାଳନ କରିବା ଯେହେତୁ ମାଆ କରି 50 ବର୍ଷ ପୂଜାର ମିତିଛି, ତ କେତେ କେଉଁ କେଉଁ ଅଞ୍ଚଳରୁ ଏଠାରେ ଲୋକ ସବୁ ସାମିଲ ହୁଅନ୍ତି, ଆଉ କେତେବେଳେ ପୂଜା ଆରମ୍ଭ ହେବ? କେତେବେଳେ ପୂଜା ତ ରାତି ତମାମ ଆରମ୍ଭ ହେବ, ଆମର ଏଇ ଯେଉଁ କଳସ ଶୋଭାଯାତ୍ରା ଏବେ ଏଇ ଅଧଘଣ୍ଟ ଭିତରେ ଆରମ୍ଭ ହେବ। ଇଏ ପ୍ରାୟ କଳସ ଶୋଭାଯାତ୍ରା ଆମ ରସାଳପୁର ଗାଁଟାକୁ ପୁରା ପରିକ୍ରମା କରି ମୁନିଗଡ଼ିଆରେ ଘଟ ବୁଡ଼ିକି ଏଠି ପହଞ୍ଚିବାକୁ ରାତି 10ଟା ବାଜିବ, ତାପରେ ମାଆଙ୍କର ପୂଜା ରାତି ତମାମ ଚାଲିବ। ଏଇ ପୂଜା ପାଇଁ ଏ ଆଖପାଖ ଗାଁର 15ଟା ଖଣ୍ଡେ ଗାଁର ଲୋକମାନେ ପ୍ରାୟ ଏଥିରେ ସାମିଲ ହୁଅନ୍ତି, ସମସ୍ତେ ଆସନ୍ତି, ସମସ୍ତେ ଏଥିରେ ଆନନ୍ଦିତ ହୁଅନ୍ତି। ଏ ବର୍ଷର 50 ବର୍ଷ ପୂର୍ତ୍ତି ପାଳନ ହେଉଛି, କେବଳ ରସାଳପୁର ଗାଁଟା ଆଜି ଉତ୍ସବ ମୁଖରିତ, ଆମେମାନେ ନୁହଁ, କର୍ମକର୍ତ୍ତାମାନେ ନୁହନ୍ତି, ସମଗ୍ର ଗାଁ, ଗାଁର ପ୍ରତିଟି ଘରେ ପ୍ରତିଟି ଲୋକ ବହୁତ ଆନନ୍ଦିତ, ବହୁତ ଉତ୍ସାହରେ ସେ ପୂଜା କରୁଛନ୍ତି। ଆଖପାଖ ଗାଁର ଲୋକମାନେ ବି ଆସୁଛନ୍ତି, ଏବଂ ଆଗାମୀ ଦିନରେ 13 ଦିନ ଧରିକି ଏଠି ଯେଉଁ ମାଆଙ୍କର ଉତ୍ସବ ପାଳନ ହେବ, 13 ଦିନ ଧରିକି ସେମାନେ ଖୁବ୍ ଆନନ୍ଦ ସହକାରେ, ଖୁବ୍ ଉତ୍ସାହ ସହକାରେ ଏ ଉତ୍ସବ ଉପଭୋଗ କରିବେ। ମାନେ କିନ୍ତୁ ଶୁଣିଥିଲେ ତାଛଡ଼ା ଆଉ କିଛି ଯୁବକ ଅଛନ୍ତି ଯେଉଁଥିରେ ଏଥିରେ ସାମିଲ ହୋଇଛନ୍ତି, ତାଙ୍କର ଆମେ ଟିକେ ରିଆକ୍ସନ୍? ଆଜ୍ଞା, କ'ଣ କହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, ଏବଂ ପୂଜା କେମିତି ଏଥର କଟିବ? ବର୍ଷା ଥିଲା, ବର୍ଷା ଗୋଟେ ଆଶଙ୍କା ଥିଲା ଯେ କାଳେ ବର୍ଷା ହେବ, କାଳୀ ପୂଜା ଦୁର୍ଗା ପୂଜା ଭଳିଆ ଫେରେ ଖୁସି ଉଭେଇଯିବ, ତ ସେଇଟା ହେଇଛି ନା ହେଇନି? ବର୍ତ୍ତମାନ ପାଗ କେମିତି ଅଛି ଆଉ ନେଇ କେତେ ଉତ୍ସାହିତ? ପାଗ ତ ସେମିତି କିଛି ଇଏ ନାହିଁ, ବର୍ଷା ତ ଦେଖୁଛେ, ବର୍ଷା ତ ନାହିଁ, ଆଉ କ'ଣ, ପୂଜା ତ ବହୁତ ଭଲରେ ଚାଲିଛି, ଆଉ ମାଆଙ୍କ ଆଶୀର୍ବାଦରେ ଯାହା ହେଉଛି। ଆପଣ ଦେଖୁଛନ୍ତି ଯେଉଁ ମହିଳାମାନେ ମଧ୍ୟ ଆସୁଛନ୍ତି, ଆମେ କହୁଥିଲେ ସେମାନେ କଳସ ଶୋଭାଯାତ୍ରାରେ ସାମିଲ ହେବେ, ଆମେ ତାଙ୍କ ଟିକେ ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା, ଆପଣ କଳସ ଶୋଭାଯାତ୍ରାରେ ସାମିଲ ହେବେ, ମାଆଙ୍କର 50 ବର୍ଷ ପୂର୍ତ୍ତି ଏଠି ପାଳନ ହେଉଛି, କ'ଣ କେମିତି କାଳୀପୂଜା ଏଥର ପାଳନ କରୁଛନ୍ତି, ତା ସହିତ ଦୀପାବଳି ଆଜି ମଧ୍ୟ ଭଲ? ଆଚ୍ଛା,
ଆମେ ସବୁ ବର୍ଷ ଉପାସ କରି ପାଳନ କରୁଛେ ଆଉ କିସ ଦେଶ ସାରା ନୁ ଜୁଟ ହୁଅନ୍ତି ପୂଜା କରନ୍ତି ଆଉ କିସ କହୁଛନ୍ତି ହଁ ବହୁତ ଅନ୍ୟ ମାନେ ଯୋଉମାନେ ଅଛନ୍ତି ଆଚ୍ଛା ନନା କେତେବେଳେ କେତେବେଳେ ଆପଣ ପୂଜା ମାଙ୍କର ଆରମ୍ଭ ହବ ପୂଜା କେତେବେଳେ ପୂଜା ଆଉ ରୀତିନୀତି କେତେବେଳେ ଆରମ୍ଭ ହବ ଆଜ୍ଞା ପୂଜା ରୀତିନୀତି ଯଥାଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଚେଷ୍ଟା କରିବା ଆଜ୍ଞା ଆଉ ଶୁଭ ମୁହୂର୍ତ୍ତ ଅଛି ଅଛି ହେଉଛି ରାତି 7:34 ପରେ ଆଜ୍ଞା ଅଛି ଘଟ ବଢେଇବା ପାଇଁ ଆମ ପଣ୍ଡିତ ମହାଶୟ ତ ଦେଖୁଥିଲେ ଯେଉଁଭଳିଆ ଏବେ କହୁଥିଲେ ଯେହେତୁ ଯେଉଁ ଶୁଭ ମେଳା ଅଛି 7 କେତେ ତା ପରବର୍ତ୍ତୀ ସମୟରେ ସେମାନେ ପୂଜା କରିବେ ଆପଣ ଦେଖୁଛନ୍ତି ଗାଁରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଯେଉଁ କଳସ ଶୋଭାଯାତ୍ରା ରହିଛି କଳସ ଶୋଭାଯାତ୍ରା ସାମିଲ ହେବେ ଆଜ୍ଞା କେମିତି କ'ଣ ପୂଜାଯାତ୍ରା କାଳୀ ପୂଜା ମନାଉଛନ୍ତି ବହୁତ ଖୁସି ଲାଗୁଛି 50 ବର୍ଷ ପୁରି ଯାଉଛି ଆଉ ଆମେ ସବୁ କଳସ ଯାତ୍ରାରେ ଯିବୁ ସମସ୍ତେ କିଛି କିଛି ଆସିଲେଣି ଆଉ କିଛି ଆସିଲେ ଯିବା ଧଳା ବସ୍ତ୍ର ପିନ୍ଧି ଆସିଛୁ ବହୁତ ଖୁସି ଅଛେ 50 ବର୍ଷ ଥର ପୂର୍ତ୍ତି ପାଳନ କରୁଛି କ'ଣ ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କ'ଣ ହେଇଛି ବହୁତ କିଛି ହେଇଛି କଳସ ଯାତ୍ରାରେ ବି ବହୁତ କିଛି ହେଇଛି ବହୁତ ଭଲ ଭଲ ହବ ଆପଣ ଦେଖି ଜାଣି